ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ବ୍ରଏଲର ଫାର୍ମ ଭିତରେ ଅଛି, ଆଉ ମୋ ପାଖରେ ଯେଉଁ ଆମର ଚାଷୀ ବି ଅଛନ୍ତି, ଯେଉଁ କୁକୁଡ଼ା ଯେଉଁ ପାଳନ କରୁଛନ୍ତି, ଇଏ ପୁରା କଣ୍ଟ୍ରାକ୍ଟ ଫାର୍ମିଂରେ ହେଉଛି। ଆଉ ତାଙ୍କ ପାଖରୁ ଆମେ ବୁଝିବା ଯେ ସେ କେଉଁ କମ୍ପାନୀର କୁକୁଡ଼ାକୁ ଆଣି ଚାଷ କରୁଛନ୍ତି ଏଠି, ଆଉ ଏଥିରେ ତାଙ୍କର କ'ଣ ମାନେ ତାଙ୍କର ଭୂମିକା କ'ଣ ରହୁଛି, ଆଉ କମ୍ପାନୀ ତାଙ୍କୁ କେଉଁ କେଉଁ ଜିନିଷ ପ୍ରୋଭାଇଡ଼ କରୁଛି, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଯେଉଁ ବ୍ରଏଲର କୁକୁଡ଼ା କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ ହେଉଛି, ଏ ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଶା କରିବି ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଜ୍ଞା ନମସ୍କାର। ନମସ୍କାର। ଆଉ ଆପଣଙ୍କୁ ଆମର ଚ୍ୟାନେଲ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜ୍ଞା ଆପଣଙ୍କର ଖାଲି ପରିଚୟ ଟିକେ ଦିଅନ୍ତୁ। ଆଜ୍ଞା ମୁଁ ସୁପ୍ରକାଶ ଧଲ। ଆଜ୍ଞା ଖୈଖିଆ ଘର, ଆମର ବ୍ଲକ ହେଉଛି ସୁଳିଆପଦା, ଥାନା ଚନ୍ଦୁଆ, ମୟୂରଭଞ୍ଜ ଜିଲ୍ଲା। ଆଜ୍ଞା ମୟୂରଭଞ୍ଜ ଜିଲ୍ଲା। ଆଜ୍ଞା ଯେଉଁ ଆପଣ ଯେଉଁ ବ୍ରଏଲର ଫାର୍ମ କରିଛନ୍ତି, ହେଲା, ଇଏ ଆପଣଙ୍କ କାପାସିଟି କେତେ ଅଛି? କାପାସିଟି ଆମର 2000 କୁକୁଡ଼ା। ଏଇଟା 2000 କୁକୁଡ଼ା? ଆଜ୍ଞା 2000 କୁକୁଡ଼ା। ଆଜ୍ଞା ଇଏ କେତେ ଦିନ ହେଲାଣି? ଇଏ କୁକୁଡ଼ା ଚିଆଁ ଆମର ଏଗୁଡ଼ା ହେଲାଣି ଆଜିକି 18 ଦିନ। 18 ଦିନ? 18 ଦିନ। ଏଇଟା ସବୁ ନିଜେ ଇନଭେଷ୍ଟ ନା କମ୍ପାନୀର ଫାର୍ମିଂ କରୁଛନ୍ତି? କଣ୍ଟ୍ରାକ୍ଟ ଫାର୍ମିଂ। ହେଟା କେଉଁ କମ୍ପାନୀର? ଏଇଟା ଆମର ଚିଆଁ ଦେଇଛନ୍ତି ପ୍ରିମିୟମ କମ୍ପାନୀର। ପ୍ରିମିୟମ କମ୍ପାନୀର କୁକୁଡ଼ା ଆପଣ କରୁଛନ୍ତି? ଆଜ୍ଞା। ଇଏ ଦେହରେ ଆପଣଙ୍କର ନିଜର ଇନଭେଷ୍ଟ କ'ଣ ରହୁଛି ଏଥିରେ? ନିଜର ଇନଭେଷ୍ଟ କହିବାକୁ ଗଲେ ଏଇ ଯେଉଁ ଜାଗା ଘର, ତାପରେ ଏଇ ଯେଉଁ ପଡ଼ିଛି ତସୁ, ତାପରେ ଯେଉଁ ଫିଡ଼ର ଡ୍ରିଙ୍କର ଲାଇଟ୍, ୱାଟର ସପ୍ଲାଇ, ମାନେ ମୋଟାମୋଟି ଘରଟା ଆମର। ଘରଟା ଆପଣଙ୍କର? ଆଚ୍ଛା। ଆଉ ବାକି ରହିଲା ଏଇ ଯେଉଁ କୁକୁଡ଼ା, ତାପରେ ଦାନା, ମେଡ଼ିସିନ ହେଲା କମ୍ପାନୀର। ମୋତେ ଖାଲି ଗୋଟେ ଜିନିଷ ମାନେ ଯେଉଁ ଇଏ କେତେ ହଜାର କାପାସିଟି କହିଲେ? ଏଇଟା ଆମର କୁକୁଡ଼ା ହେଲେ 2000 କାପାସିଟି। 2000 କାପାସିଟି, 2000 କାପାସିଟି କୁକୁଡ଼ା ରଖିବା ପାଇଁ। ଆଜ୍ଞା। ଘର ଆପଣଙ୍କର କେତେ ସ୍କୋୟାର ଫୁଟ୍ର ଘର ଲାଗିବ? ଗୋଟେ ଆମର ଗୋଟେ କୁକୁଡ଼ା ପାଇଁ 1.3 ସ୍କୋୟାର ଫୁଟ୍, ମାନେ ଗୋଟେ କୁକୁଡ଼ା ରହିବା ପାଇଁ। ଆଜ୍ଞା। ଟୋଟାଲ 2600 ସ୍କୋୟାର ଫୁଟ୍ର ଆମର ଘରଟା ହେଇଛି। 2600 ସ୍କୋୟାର? ଆଜ୍ଞା। ମାନେ ଲମ୍ବା ଅଛି ଆପଣଙ୍କର 37 ଫୁଟ୍, ଆଉ ଓସାର ଅଛି 20 ଫୁଟ୍, ଆଉ ହାଇଟ୍ଟା ହେଉଛି ଆମର 14 ଫୁଟ୍। ଏଇଟା ରହିଲା ଫିଡ଼ରଟା। ଆଜ୍ଞା। ଏହାର କଷ୍ଟ କେତେ ଆସୁଛି କହିପାରିବେ? ଏହାର ଆପଣଙ୍କର ଡ୍ରିଙ୍କର୍ଟା? ଆଜ୍ଞା। ଏକା ରେଟ୍ ନା ଅଲଗା? ନା ଏକା ରେଟ୍। କେତେ ଆସୁଛି ଏଇଟା ଆପଣଙ୍କର? 250 ଟଙ୍କା। ଆଜିକାଲି ତ ଚାରିଆଡ଼େ ଫାର୍ମ ଫାର୍ମ ସବୁ ଖୋଲିଗଲାଣି ନା, ଆପଣଙ୍କର ବାରିପଦାରେ ପାଇପାରିବେ, ଏପଟେ ଗୋପୀବଲ୍ଲପୁରରେ ପାଇପାରିବେ, ମାନେ ଇଜିଲି ଆଭେଲେବୁଲ୍ ଅଛି। ଆଜ୍ଞା। ଆଉ ଏଗୁଡ଼ା ହେଲା ଅଟୋ ଡ୍ରିଙ୍କର, ମାନେ ପାଣି ଆପଣଙ୍କର ସେଇ ଲେବୁଲ୍ ହିଁ ରହିବ ପାଣି, ଆଉ ଓଭର ଅଟୋ ଡ୍ରିଙ୍କ କରିବେ? ଆଜ୍ଞା। ଏଇ ଯେଉଁ ପାଇପ୍ ଲାଗିଛି ତାହେଲେ ଏଇଠି ଆଡ଼ଜଷ୍ଟ ହେବ, ତାର ପାଣି ଓଭରଫ୍ଲୋ ହେବାର ଚାନ୍ସ ନାହିଁ। ଆଡ଼ଜଷ୍ଟ ଏଇଠି ଅଛି, ଏଇଟା ଦେଖନ୍ତୁ ଆପଣ ଟିକେ ଦେଖେଇ ଦେଉଛି, ଏଇ ଦେଖେଇଦେଲେ ତ ଆଉ ଯାହାଫଳରେ କି ଆଉ ମାଟି ଓଦା ହେବନି। ଯେଉଁ ଆପଣ ତୁଷ ପଡ଼ିଛି ହେଲା, ଏଇଟା ଆଜ୍ଞା ଇଏ ଇଏ କଣ୍ଟିନ୍ୟୁ ଆପଣ ଯେଉଁ 36 ଦିନ କୁକୁଡ଼ା ରହୁଛନ୍ତି ହେଲା? ଆଜ୍ଞା। ସେଥିଦିନ ଇଏ ରହିବ କଣ୍ଟିନ୍ୟୁ ନା ମଝିରେ ୟାକୁ ପୁଣି ଚେଞ୍ଜ ହେବ? ନା ନା ଇଏ ରହିବ। ତ ଆଜ୍ଞା ଏଇଟା ଆପଣଙ୍କର ଦେଖନ୍ତୁ, ଏଇ ଯେ କୁକୁଡ଼ା ଝାଡ଼ା ଫେରୁଛନ୍ତି, ଏମାନେ ତ ବାହାରକୁ ଯିବେନି, ଏଇ ଯେଉଁ ପାଣି ଇଏ ହେଉଛି, ଇଏ ସେଇ ଜିନିଷଟାକୁ ଟାଣି ନେଉଛି ଆପଣଙ୍କର, ଯାହାଫଳରେ କି ଆଉ ଭୂଇଁ ବି ଥଣ୍ଡା ନାହିଁ, ଆଉ ଏଇ ଯେଉଁ କୁକୁଡ଼ା ଯେଉଁ ରହିଲେ ଯାହାଫଳରେ କି ମାନେ ସୁସ୍ଥ ରହୁଛନ୍ତି। ୟା ବଦଳରେ କିଛି ପକେଇବ? ୟା ବଦଳରେ ଆପଣ ଦେଇପାରିବେ କର୍ତ୍ତଗୁଣ୍ଡ? କର୍ତ୍ତଗୁଣ୍ଡ? ଆଜ୍ଞା। ବ୍ରଏଲର କୁକୁଡ଼ା ପାଇଁ ଇଲେକ୍ଟ୍ରି ମାନେ ସବୁ ରାତି ସାରା ଲାଇଟ୍ ଦେବା ଦରକାର ତାଙ୍କୁ? ଦେଖନ୍ତୁ ଆପଣ ତ ଫ୍ୟାନ୍ ବି ଲଗେଇଛନ୍ତି ଏଠି। ଆଜ୍ଞା। ଗରମ ଦିନରେ ତ ହାୱା ଦରକାର ନା କୁକୁଡ଼ାକୁ, ତ ବ୍ରଏଲର କୁକୁଡ଼ା ସେ ତାକୁ କିସ ବେଶୀ ଥଣ୍ଡା ହେଲେ ବି ଖରାପ, ବେଶୀ ଗରମ ହେଲେ ବି ଖରାପ, ମାନେ ମଜାମଝି? ଆଜ୍ଞା। ଟେମ୍ପରେଚର୍ଟା ସବୁବେଳେ ସବୁ ମଜାମଜି ରଖିବାକୁ ପଡ଼ିବ। ତ ବାକି ରହିଲା ଇଲେକ୍ଟ୍ରି, ଇଲେକ୍ଟ୍ରି ମାନେ 24 ଆୱାର ଦରକାର, 24 ଆୱାର ଇଲେକ୍ଟ୍ରି ଦରକାର। ତ ଏବେ ଆମର ଖରା ଯେଉଁ ଦିନ ବେଳେ ଏତେଟା ଦରକାର ନାହିଁ, କିନ୍ତୁ ରାତିରେ ଏ ଯେଉଁ କୁକୁଡ଼ା ଯଦି ଇଏ ନଦେବ ତାହେଲେ ଖାଇପାରିବେନି, ତା'ପରେ ଯେଉଁଠି ତ ଚୁପଚାପ ରହିଥିବେ ରହିଯାଇଥିବେ, ତ ଦିନ ଏମାନେ ଶୋଇବେନି, ଦିନ ସାରା ଏଇଭଳିଆ ଚାଲୁଥିବ, ରାତି ସାରା ବି ଚାଲୁଥିବେ। ତ ଲାଇଟ୍ ଜଳୁଥିଲେ ଖାଇଲେ ଚାଲିଲେ। ଆଉ ଆପଣ ଫାଷ୍ଟ ଚିକ୍ଟା ସେମାନେ ଆଣିକି ଦେଇଦେଲେ ଆପଣ? ଆଜ୍ଞା।
ଚିପ୍ସ ତା ସାଙ୍ଗରେ ଚିପ୍ସ ପାଇଁ ଯେଉଁ ମେଡ଼ିସିନ ସେଗୁଡ଼ା ଆଣିକି ପ୍ରଥମ ଦେଇଦେବେ। ତ ଚିପ୍ସ ଚିପ୍ସ ପଡ଼ିବା ପୂର୍ବରୁ ତାର ଦୁଇ ଦିନ ଆଗରୁ ପ୍ରଥମ ଦାନାଟା ଆଣି ପହଞ୍ଚାଇବେ, ଫାଷ୍ଟ ଦାନା ଦେଇ ଦେଉଛନ୍ତି ତାପରେ ଚିପ୍ସ। ଆଜ୍ଞା, ୟାର ଭ୍ୟାକ୍ସିନ୍ କେତେ ଦିନ ପର୍ଯ୍ୟନ୍ତ ରହୁଛି? ଭ୍ୟାକ୍ସିନ୍ ଆପଣଙ୍କର ସେମିତି ନାହିଁ, ସେଇଟା ଆମର ଦିଆଯାଏ ଫେଜ୍ ବାଇ ଫେଜ୍। ସେ ଫେଜ୍ଟା ଆପଣଙ୍କୁ ପ୍ରଥମ ଆମର ଯେଉଁ ଚିପ୍ସ ପଡ଼ିବାର ସାତ ଦିନ ବେଳକୁ ଥରେ ଭ୍ୟାକ୍ସିନ୍ ଦିଆଯିବ, ସେଇଟା ବି ତା ରହିଛି ଆସିବ ଯେଉଁ ଇଏ ଗୁଡ଼ା ମାନେ ତା'ର ଯେଉଁ ଭ୍ୟାକ୍ସିନ୍ଟା ଆସେ ତାକୁ ପୁରା ଥଣ୍ଡା ପାଣିରେ ଦିଆଯିବ। ତ ଥଣ୍ଡା କରିକି ତା ମାନେ ଯେ ଡ୍ରପ୍ ସାହାଯ୍ୟରେ ସେ ଆଖିରେ ଦିଆଯିବ, ଆଖିରେ ଦିଆଯାଉଛି ସେଇଟା ଆପଣଙ୍କର ସାତ ଦିନ ଯିବ। ସେତେବେଳେ ଫେର ଆଉ ସାତ ଦିନକୁ ଫେର ଆଉ ଥରେ ସେମ୍ ପ୍ରୋସେସ୍, ମାନେ ଦୁଇଟା ବେଳା କେତେଟା ଭ୍ୟାକ୍ସିନ୍ ଲାଗୁଛି? ଟୋଟାଲ ତିନିଟା ତିନିଟା ଆଉ ଗୋଟେ ଆପଣଙ୍କର ଇଏ ସେଇଟା ଆସିବ ଏକୋଇଶ ଦିନକୁ। ଏକୋଇଶ ଦିନକୁ ଯେତେବେଳେ ଡାଇରେକ୍ଟ ମାନେ ସେ କୁକୁଡ଼ା ବଡ଼ ହେଇଯାଉଛନ୍ତି ଦେଖୁଛନ୍ତି ଏଇ କେତେ ବଡ଼ ବଡ଼ ହେଉଛନ୍ତି, ସେତେବେଳେ ଏଗୁଡ଼ାକ ଧରିକି ଦେଇ ହେବନି ନା, ସେତେବେଳେ ବଡ଼ ହେଇ ବଡ଼ ହେଇଗଲା ଧରା ଦେବେନି। ତ ତାଙ୍କୁ ଏଇ ଯେଉଁ ଆମର ଲାଗିଛି ଯେଉଁ ଡ୍ରିଙ୍କର ଡାଇରେକ୍ଟ ଡ୍ରିଙ୍କ ମାନେ ପାଣି କରିକି ଆପଣଙ୍କର ଆସିବ ସେଇଟା କୋଡ଼ିଏ ଲିଟର ପାଖାପାଖି ପାଣି କରିକି ମାନେ ସେ ଯେଉଁ ଭ୍ୟାକ୍ସିନ୍ଟା ଦେବେ କୋଡ଼ିଏ ଏମ୍ ଏଲ୍ ଭ୍ୟାକ୍ସିନ୍ଟା ଦେବେ କୋଡ଼ିଏ ଲିଟର ପାଣିରେ ଢାଳି ଦେଇକି ଏ ଡ୍ରିଙ୍କର ଗୁଡ଼ା ଦେଇଦେବେ। ନା ସେଟା ଡ୍ରମ୍ର ଦିଆହେଉଛି ସପ୍ଲାଏ ହେଇଯାଉଛି ନା ଏଥିରେ ନା ଏଇଠି ଦେଇଛି ଏଇଠି ଦିଆହେଉଛି? ଆଜ୍ଞା, ଯେଉଁ ଭ୍ୟାକ୍ସିନ୍ ଯେଉଁ ଦେଲା ହେଲା ଯେଉଁ ତିନିଟା ଭ୍ୟାକ୍ସିନ୍ ଦେଉଛନ୍ତି ସେ ତ ପାଣିରେ ଲାଷ୍ଟ ଭ୍ୟାକ୍ସିନ୍ ଯେଉଁଟା ତିନି ନମ୍ବରଟା ଆପଣ ଦେଉଛନ୍ତି ଆଜ୍ଞା ଆଖିରେ ଦିଆହେଉଛି ଆଜ୍ଞା, ମାନେ ଆପଣ ନିଜେ ଦେଉଛନ୍ତି କୁକୁଡ଼ାକୁ ନା କମ୍ପାନୀବାଲା ଆସିକି ତାଙ୍କୁ ଭ୍ୟାକ୍ସିନ୍ ଦେଇକି ଯାଉଛନ୍ତି କୁକୁଡ଼ାର? ନା ନା, ସେମାନେ ଆମକୁ ଭ୍ୟାକ୍ସିନ୍ଟା ଦେଇଛନ୍ତି ଆଉ ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ଯେ କେମିତି ଦିଆଯାଏ ବୋଲି, ମାନେ ଆପଣ ନିଜେ ନିଜେ ଦେଉଛନ୍ତି ନିଜେ ଦେଉଛନ୍ତି ଜିନିଷ। ଆଉ ୟାର ମୋତେ ଖାଲି ଟିକେ କୁହନ୍ତୁ ଯେ କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ ପୋଲଟ୍ରିରେ ୟାର ମାନେ ଲାଭ କେଉଁ ଟାଇପ୍ର ଆସୁଛି? ମାନେ ଆପଣ ତ ଘର କରିଦେଲେ ଫିଡ଼ ଡ୍ରିଙ୍କର ସବୁ ଇନଭେଷ୍ଟ କରିଦେଲେ ହେଲା, ଇଲେକ୍ଟ୍ରି ବାବଦରେ ଯେତିକି ଖର୍ଚ୍ଚ ହେବ ଆପଣଙ୍କର ସେ ପଇସା, ୱାଟର୍ ସପ୍ଲାଇ ବି ଆପଣଙ୍କର ଟୋଟାଲ ହେଲା। ତ ଜଣେ ଚାଷୀର ମାନେ ଲାଭ କେତେ ରହୁଛି? କମ୍ପାନୀ ତ ତାର ଚିପ୍ସ ପାଖରୁ ଦାନା ପାଖରୁ ଭ୍ୟାକ୍ସିନ୍ ତିନିଟା ଜିନିଷ ସେ ପ୍ରୋଭାଇଡ଼ କରିଦେଲା ଆପଣଙ୍କୁ ହେଲା, ସେଥିରେ ଆପଣଙ୍କର ଲାଭ କେମିତି ରହୁଛି? ଯଦି ମୋର୍ଟାଲିଟି ହେଇଯାଏ ପୁଣି ସେଟାକୁ କମ୍ପାନୀ କେମିତି ତାକୁ ଡିଲ୍ କରୁଛି ଆପଣଙ୍କ ସହିତ? ଦେଖନ୍ତୁ ଆମର କୁକୁଡ଼ା ଯେଉଁ କହିଲେ ଯେଉଁ ମୋର୍ଟାଲିଟି କଥା, ହଁ, ତ ସେଇଟା ରହୁଛି କମ୍ପାନୀ ପାଖରୁ ଆମର 5% ଛାଡ଼ ଅଛି। 5% ମାନେ 5% ପର୍ଯ୍ୟନ୍ତ ଯଦି ମୋର୍ଟାଲିଟି ହୁଏ ତାହେଲେ ଛାଡ଼ ଅଛି? ଛାଡ଼ ଅଛି। ତାପରେ ଯେଉଁ 5-10% ଯଦି ଆସିଗଲେ ତ ସେଗୁଡ଼ା ଚିପ୍ସ ରେଟ୍ରେ ମାନେ ଚିପ୍ସ ଯେଉଁ ରେଟ୍ ପଡ଼ିଥିବ ସେଇ ରେଟ୍ରେ ପଇସା କାଟା କାଟିଦେବେ। ଆପଣ ଚିପ୍ସର ରେଟ୍ କେତେ ହେଉଛି? ରେଟ୍ 31 ଟଙ୍କା। 31 ଟଙ୍କା, ସେଇ ହିସାବରେ ସେ କାଟିଦେବ ପଇସା? ଆଜ୍ଞା। ଏ କମ୍ପାନୀର ଟାର୍ଗେଟ୍ କିଛି ରହୁଛି କି କେତେ କିଲୋ ସେ ମାନେ ୱେଟ୍ ରହିବ କୁକୁଡ଼ାର ଯେତେବେଳେ 36 ଦିନ କି 41 ଦିନ ଯେଉଁ ଆପଣ କହିଲେ ତା'ର କିଛି ରହୁଛି କି ୱେଟ୍, ଯେ ଏତିକି ୱେଟ୍ କରିବା ଦରକାର କୁକୁଡ଼ାକୁ? ଏଇଟା ଆପଣ କହିଲେ ଯେଉଁ ଜିନିଷଟା, ତ ଆମର ରହୁଛି ଯେ 2-3 ମାନେ 3 କିଲୋ ଗୋଟେ କୁକୁଡ଼ା ଯଦି 3 କିଲୋ ଦାନା ଖାଉଛି ତାହେଲେ ସେ ନିହାତି 2 କିଲୋ 100-200 ଗ୍ରାମ ହେବ। ନା ତା'ର ରହିଛି ତା'ର ଯେଉଁ ଆପଣଙ୍କର ଯେଉଁ ଆଜି କେତେ ଖାଇବ ଦାନା କାଲି କେତେ ଖାଇବ ତା ଲିଷ୍ଟଟା ରହିଛି। ତ ଆପଣ ଯେଉଁଗୁଡ଼ା ଯେଉଁ ଇଏଟା କଲେ ଯେଉଁ 36 ଦିନରେ ତ ମାର୍କେଟକୁ ନେଇକି ଯେ କୁକୁଡ଼ାଟା ସେତେବେଳେ କିଲୋ 800-900 ଥିବ ମାର୍କେଟରେ କୁକୁଡ଼ା ଦରକାର, ଯେମିତି ଛାଡ଼ ଖାଇଗଲା କୁକୁଡ଼ା ତ ଆଉ ରଖିବନି, ସବୁ ନେଇ ପଡ଼େ ସେ ଏଇ ହେଲା ଏଇଟା ପ୍ରୋବ୍ଲେମ୍ ହୁଏ। ତ ଏଇଟା ଆମର କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମର ଡିପେଣ୍ଡ କରେ ଦାନା ଉପରେ। ତ କୁକୁଡ଼ା 36 ଦିନ ମାନେ ସେ 36 ଦିନ ଦାନା ଖାଇକି ଯାହା ହେଇଛନ୍ତି ସେଇ ହିସାବରେ ବି ଆପଣ ପଇସା ସେମ୍ ପାଇବେ। କମ୍ପାନୀ ତା'ର ଗୋଟେ ଆଭରେଜ୍ ତା ରଖିଥିବ ଯେ ନା ଆମର ଗୋଟେ କୁକୁଡ଼ା ସିଏ 2 କିଲୋ ହେବା ଦରକାର 36 ଦିନ କି 41 ଦିନ ଯଦି ସେଇ ଜାଗାରେ 2 କିଲୋରୁ ଆପଣଙ୍କର ଟ୍ରିଟମେଣ୍ଟ ଭଲ ରହିଲା 2 କିଲୋରୁ 2 କିଲୋ 250 ଆପଣ କରିଦେଲେ ଆପଣଙ୍କର କୁକୁଡ଼ା ଯଦି 2 କିଲୋ ଜାଗାରେ 250 ହେଇଗଲା ଆପଣ ଯଦି ଆଉ କିଛି ପଇସା ପାଇଲେ ଗୋଟେ କୁକୁଡ଼ା ବି ସେ ନିହାତି 15-20 ଟଙ୍କା ଅଧିକା ପାଇଲେ ଆପଣ ହିସାବ ଦେଖନ୍ତୁ ବନାସ୍ଟା। ଆଜ୍ଞା, ଯଦି ଆପଣ ରହିବ ସେଇଟା 2000 କୁକୁଡ଼ା ରଖିଥିବେ ଆଜ୍ଞା 2000 କୁକୁଡ଼ାରୁ ହିସାବ କରିଦେବୁ, ହିସାବ କରିକି ମିଳିଯିବ ଗୋଟେ 30 ଟଙ୍କା ଆଭରେଜ। ଆଜ୍ଞା, ନା ସେଇ ଜାଗାରେ ବେନିଫିଟ୍ଟା ରହିଛି। ଆଜ୍ଞା, ଯେ 2000 କୁକୁଡ଼ା ଉପରେ ହେଲା ଆଜ୍ଞା, ଇଏ ଆପଣଙ୍କର 36 ଦିନରେ ଉଠିଯିବ କୁକୁଡ଼ା। ଆଜ୍ଞା, 36 ଦିନରେ ଇଏ ଆପଣଙ୍କୁ କେତେ ଟଙ୍କା ଦେଇକି ଯିବ କୁକୁଡ଼ା? କୁକୁଡ଼ା
36 ଲେଖୁ କୁକୁଡ଼ା ଯଦି ଉଠିଗଲା ସେଇ ଆପଣ ନିହାତି ମର୍ଟାଲିଟି ଆପଣଙ୍କର 5% ରଖନ୍ତୁ ହେଲା ଆଜ୍ଞା ତ 36 ଦିନ ବି ଆପଣ ନିହାତି 30-35 ହଜାର ପାଇଯିବେ 30-35 ହଜାର ମିଳିଯିବ ଆଜ୍ଞା ଟ୍ରିଟମେଣ୍ଟ ଯଦି ଭଲ ହେଲା ଆଜ୍ଞା ତାହେଲେ ମୋଟାମୋଟି ଆମେ ଯଦି କହିବା ତ କଣ୍ଟ୍ରାକ୍ଟ ପୋଲଟ୍ରି ଫାର୍ମିଂରେ ଲାଭ ଅଛି ଅଛି ମାନେ ଟେନସନ୍ଟା ଆପଣଙ୍କର ଯେଉଁ ଗୋଟେ ଚାଷୀର ମାର୍କେଟିଂରେ ଟେନସନ୍ ହୁଏ ଏ ଜିନିଷର ମାର୍କେଟିଂରେ ଟେନସନ୍ ନାହିଁ କମ୍ପାନୀ ତାର ତାର କୁକୁଡ଼ାକୁ ସେଟା ନେଇ ପଡ଼ିବ ମାନେ ଦାନା ଆଉ କୁକୁଡ଼ା ଚିଆଁ ଉପରେ ଚିପ୍ସ ଉପରେ ଆଉ ଚାଷୀକୁ ଇନଭେଷ୍ଟ କରତେ ହେବନି ନା ଆମର ସେ ତ ଗଲା ଇନଭେଷ୍ଟର ତାର ଦରକାର ନାହିଁ ଚାଷୀର ଆଉ ଗୋଟେ ହେଉଛି ମନେ କରନ୍ତୁ ଆପଣ ନିଜେ ହିଁ କରିଦେଲେ ଇନଭେଷ୍ଟ କରିଦେଲେ ପଇସା ଖର୍ଚ୍ଚ କରିକି କୁକୁଡ଼ା ଚିପ୍ସ କିଣିକି ନେଇ ଆସିଲେ ଦାନା ନିଜ ପଇସାରେ ଖର୍ଚ୍ଚ କଲେ ସବୁ ନିଜେ କଲେ ପ୍ରୋବ୍ଲେମ୍ କେଉଁଠି ହୁଏ ନା ଯେତେବେଳେ କୁକୁଡ଼ା ଆପଣ 2 କିଲୋ ୱେଟ୍ର ହେଇଯାଇଥିବେ ଆପଣ ବିକ୍ରି କରିପାରିବେ ମାର୍କେଟରେ ବହୁତ କମ୍ପିଟିସନ୍ ଚାଲିଛି ମାନେ ମାନେ ଏଇ ଯେଉଁ ଫାର୍ମ ହାଉସ୍ ପାଖାପାଖି 500 କିଲୋମିଟର ଭିତରେ ଆପଣ ଗୋଟେ ଥର ବି ଏଇଭଳିଆ ପାଇଯିବେ ଫାର୍ମ ହାଉସ୍ ବହୁତ ପରିମାଣରେ ବଢ଼ି ଚାଲିଛି ତ ସେଇ ଜାଗାରେ ଯଦି ଆପଣଙ୍କର ମାର୍କେଟିଂଟା ହେଇପାରିବ ନା ତାହେଲେ ଆପଣ ମାନେ ଲସ୍ ଫାଇନାଲ୍ ସହିବେ ତ ସେଇ ଜାଗାଟା ସେଇ ଜିନିଷଟା ଆପଣଙ୍କର ଏଇ ଯେଉଁ କଣ୍ଟ୍ରାକ୍ଟ ପୋଲଟ୍ରି ଫାର୍ମିଂରେ ହେଉନାହିଁ ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇଥିବେ ଯେ କଣ୍ଟ୍ରାକ୍ଟ ଫାର୍ମିଂ କେମିତି କରାଯାଏ ଆଉ କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷୀ କେତେ କ'ଣ ଇନଭେଷ୍ଟ କରେ ଆଉ ଯେଉଁ ପ୍ରଫିଟ୍ଟା ପାଏ ଚାଷୀ କମ୍ପାନୀ ପାଖରୁ ଆଉ ସେଇଟା କେମିତି ପାଏ ଆଉ ଚାଷୀର ୟା ଭିତରେ ମାନେ କହିବାକୁ ଗଲେ ଯେ ଚାଷୀର ଭୂମିକା କ'ଣ ରହୁଛି ଆଉ କମ୍ପାନୀର ଭୂମିକା କ'ଣ ରହୁଛି ଏ ବାବଦରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟରେ ଜାଣିଲେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ ତାହେଲେ ଆପଣଙ୍କର ପ୍ରଶ୍ନ ଡେସ୍କ୍ରିପ୍ସନ୍ ବକ୍ସରେ ରଖିପାରିବେ ଆଉ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆଜି ପାଇଁ ଏତିକି ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଧନ୍ୟବାଦ।